ଭାଇ ତ ଚାଲିଗଲା, ଆଉ କ'ଣ ଦରକାର? ଖାଲି କେମିତି ମୋ ମାଆଟା ଭଲରେ ରହିବ ତା ପାଇଁ କିଛି ସରକାରୀ ସହାୟତା ଦରକାର। ମୋର ଏକମାତ୍ର ସାନ ଭାଇ, ମୋର ଗୋଟାଏ ପୁଅ, ମୋତେ କ'ଣ ସବୁ ଇଏ ପୂରଣ କରିପାରିବେ? ମୋର ପଇସା କ'ଣ ହବ? ସରକାରୀ ସହାୟତା କରିବେ, ଆପଣଙ୍କର ବିଚାର। ପୁଅ ଏତେ ପାଠଶାଠ ପଢି କମ୍ପାନୀରେ ରହିଗଲା, କ'ଣଟା କିଛି କାନ୍ଦନ୍ତୁନି, କୁହନ୍ତୁ କୁହନ୍ତୁ। ମୋ ପୁଅ ଏତେ ପାଠଶାଠ ପଢି କମ୍ପାନୀରେ ରହିଥିଲା, କ'ଣ ତାର ହେଲା? ପୁଅ କୋଉଠି କାମ କରୁଥିଲା? ପୁଅ ପୁନେରେ କାମ କରୁଥିଲା। କେତେ ବର୍ଷ ହେଲା? 4 ବର୍ଷ ହେଲା।